ଏହି ସମୟରେ ଆମ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ମଧ୍ୟ ଆମେ ଆମ କଂଗ୍ରେସ ଦଳ ତରଫରୁ ଏବଂ ଆମ ଆଦିବାସୀ ସମାଜ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳନ କରିଛୁ। କଂଗ୍ରେସର କ୍ରାନ୍ତି ଦିବସ ଏବଂ ବିଶ୍ୱ ଆଦିବାସୀ ଦିବସ ମିଳିତ ଭାବରେ ଦଳ ତରଫରୁ ପାଳନ କରାଯାଇଛି। ଆମ ବ୍ଲକର 13ଟି ପଞ୍ଚାୟତର ଲୋକ ଆଦିବାସୀ ଲୋକ ଆଦିବାସୀ ନେତା ଆସିଥିଲେ ଏବଂ ଆଗାମୀ ଦିନମାନଙ୍କରେ ଆଦିବାସୀ ବୃନ୍ଦ ଆଦିବାସୀ ଲୋକ କେମିତି ସଚେତନତାର ଶିକ୍ଷାର ସଂଗଠନର ଦିଗକୁ ଯିବେ ପ୍ରଗତି ଦିଗକୁ ସେଥିପ୍ରତି ବାର୍ତ୍ତା ଦିଆଯାଇଥିଲା। ଆଦିବାସୀ ଭାଇ ଭଉଣୀମାନଙ୍କୁ ସଚେତନ କରାଯାଇଥିଲା ଶିକ୍ଷା ପ୍ରତି ସେମାନଙ୍କୁ ଆକୃଷ୍ଟ କରାଯାଇଥିଲା ଏବଂ ତା ସହିତ ଆମର ଛୋଟିଆ ପଦଯାତ୍ରାର ମଧ୍ୟ କରାଯାଇଥିଲା।